ନିଅ ବଡ ମୋଠୁ ଜାହାଜଟା ବଡ ହେଇଗଲା ତ ନହେଲେ ମୁଁ ତାକୁ ବି କାନ୍ଧରେ ପକେଇ ନେଇ ହଁ ଆସିବି। ହଁ ଜଣା ପଡୁଛି। ଜଷ୍ଟ ମୁଁ 21 ଦିନ ହେଇଛି ମୋ ବୋଉ ଯାଇଥିଲା ପୋଖରୀ ଗାଧେଇବା ମତେ ପାହାଚର ଶୁଆଇ ଦେଇକି ପଳେଇଲା ଗାଧେଇବାକୁ। ମୁଁ ଶୋଇଛି ତମେ ତ ଜାଣିଥିବ ମୁଁ ପୁରା ଶାନ୍ତ ଶିଷ୍ଟ ନା। ମୁଁ ଶୋଇଛି ଜଷ୍ଟ 15-20 ମିନିଟ୍ ପରେ ଗୋଟେ ମାନେ ମାଛଟେ ମତେ ଆଖି ମାଇଲା। ତମେ ତ ଜାଣିଥିବ ମୁଁ ଭାରି ଜିଦିଆ, ବହୁତ ଜିଦିଆ। ମୁଁ କଣ କଲି ଗାମୁଛା ପିନ୍ଧିଲି ଡିଆଁ ମାରିଲି ଗୁପ୍ କିନା। ମାସ କରିଛୁ ତୁ ଗାମୁଛା ପିନ୍ଧିଲୁ? ଆରେ ମୋର ସେତେବେଳେ ପିନ୍ଧୁଥିଲି, ସେତେବେଳେ ମୁଁ ପିନ୍ଧୁଥିଲି ଗାପ୍ କିନା ମାରିଲି। ମଝିରେ ମଝିରେ ଆମେ ଖେଳା ଖେଳି ମଝିରେ ସେ ମାନେ ମାଛଟା ମତେ କହୁଛି ମା। ତମେ ତ ଜାଣିଥିବ ମୁଁ ଭାରି ଜିଦିଆ, ମୁହଁକୁ ସେକିବି। ମୁଁ ଶୁଣୁ ମୁଁ କହିଲି ଭଉଣୀ ଓ ତା ନିଶ ଉପାଡ଼ି ଦେଲି ମାଇ ମାଛର? ହଁ ତା ଉପଡ଼ା ଉପଡ଼ି ମିଚରେ 7 ଦିନ ବିତିଗଲା ସେଇ ପାଣି ଭିତରେ। ମୁଁ କାଢୁନି କି ସିଏ ବାହାରୁନି, ମୁଁ ବାହାରୁନି କି ସିଏ ବାହାରୁନି। ଚାଲିଲା ଆମର ଫାଇଟିଂ। ତୁ ଜାଣିଥିବୁ ମୁଁ ବକ୍ସିଂ ଚମ୍ପିଆନ। 21 ଦିନରୁ ଜନ୍ମ ବାବା 21 ଦିନରୁ ମୋ ଫାଇଟିଂ ଭାଷା ଇଏ ସବୁ ଟ୍ରେନିଂ ନେଇକି ଅମିତାଭ ବଚ୍ଚନ ହିରୋ ଭଳିଆ। ଶୁଣ 8 ଦିନ ବେଳକୁ ମାଛକୁ କାନ୍ଧରେ ପକେଇକି ଆସି। ଆଉ ଯଦି 2 ଦିନ ମୁଁ କରିଥାନ୍ତି ମାଛ ମା ସହିତ ଛୁଆକୁ ବି ଆଣି